ଦୁର୍ନୀତି ଚାଲିଛି, ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ବଢ଼ିଛି, ନିଶା କାରବାର ବଢ଼ିଛି, ବାଲି ମାଫିଆ ମାନେ ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି। ଏ ସବୁକୁ ନେଇକି ଆମର ଥିଲା ସାମ୍ବାଦିକ ସମ୍ମିଳନୀ। ଆମେ ଗୋଟିଏ କଥାରେ କହିବାକୁ ଚାହୁଁଛୁ ଯେ ସରକାର 2 ବର୍ଷ 1 ମାସ ବର୍ତ୍ତମାନ ପାଳନ କରୁଛନ୍ତି ବିକାଶ ଧାରା ଓଡ଼ିଶା ସାରା, କିନ୍ତୁ ଏଇଟା ହେଉଛି ଦୁର୍ନୀତି ବିନାଶର ଧାରା ନିଆଳି ସାରା। ସରକାର ଏଇଟା ଆମ ହିସାବରେ ପାଳନ କରୁଛନ୍ତି। ଆପଣ ଦେଖନ୍ତୁ, ମାଆଟେ ଭତ୍ତା ପାଇନି, ଆଡ଼େ ମେଡ଼ିସିନ ଅଭାବରୁ ତା'ର ମୃତ୍ୟୁ ହେଲାଣି କି ହଇରାଣ ହେଲାଣି। ଆପଣଙ୍କର ନିଆଳିରେ 4-4ଟା ବିଡ଼ିଓ ବଦଳି, 4-4ଟା ଆଇଆଇସି ବଦଳି ବଦଳି ହେଉଛି, 3 ଘଣ୍ଟା ପରେ ପୁଣି ତାଙ୍କୁ ଅଣାଯାଉଛି। ଏସବୁ କାର୍ଯ୍ୟ କ'ଣ? ମାନେ ସରକାର ଏଠି ଯିଏ ଅଛନ୍ତି ଜନପ୍ରତିନିଧି, ସିଏ କେବଳ ଗୋଟେ କୌଣସି ରାଜନୈତିକ ଚାପରେ ଶିକ୍ଷକମାନଙ୍କୁ ବଦଳି କରିବା, କେବଳ ମାନେ ଚେସ୍ ବଟମ୍ ଯେମିତି ଏପଟ ସେପଟ କରାଯାଏ, ଚେକ୍ ଦେବାରେ ସେମାନେ ବ୍ୟସ୍ତ। ତ କହିବାର କଥା, ସେ ଟିକେ ସାଧାରଣ ଗୋଟେ ମାନେ ତାଙ୍କର ହ୍ୟାଙ୍ଗଓଭର ଯାଇନି ଏପର୍ଯ୍ୟନ୍ତ। ଆମେ ଜିତି ଯାଇଛୁ, ଆମେ ସରକାରରେ ଅଛୁ, ତ ହ୍ୟାଙ୍ଗଓଭର ଛାଡ଼ନ୍ତୁ, ଲୋକଙ୍କର ସେବା କରନ୍ତୁ। ଆପଣ ଦେଖନ୍ତୁ, ଆପଣ ଯୁଆଡ଼େ ଦେଖିବେ, ଆଖି ଖୋଲିଲେ ବାଲି ହାଇୱା। ଦିନ ଦୁଇ ପରେ ଆପଣ ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ ରାତିରେ ଚାଲିପାରିବ, ତଥ୍ୟ ଅନୁଯାୟୀ ଯେ ରାତିରେ ଆପଣ ଚାଲିପାରିବେ, ରାତି 9ଟାରୁ ସକାଳ ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ଦିନ ଦ୍ୱିପହରରେ ମାଇନିଂ ଚାଲିଛି। ଗୋଟେ ଗୋଟେ ଜାଗାରେ ରାସ୍ତାଘାଟରେ ଆପଣ ଗାଡ଼ି ଯାଇପାରୁନି, ସାଧାରଣ ରାସ୍ତାଘାଟ ଖରାପ ହେଇଗଲାଣି। ଆପଣ ଏବେ ଦେଖିବେ, ଜଲାରପୁର ରାସ୍ତା ଗୋଟେ ପଟରେ କାମ ଚାଲିଛି, ସେଇପଟରେ ଇଏ ଚାଲିଛି। ତା ମାନେ କ'ଣ? ଲୋକଙ୍କ ପଇସାଟାକୁ ଏମାନେ ଗୋଟେ ଖତ ଗଦାକୁ ପକାଉଛନ୍ତି। ଆପଣ ସନ୍ଧ୍ୟା ହେଲେ କୌଣସି ରାସ୍ତା, ଆପଣ ଆଇଲ୍ୟାଣ୍ଡ ରାସ୍ତା ଦେଖନ୍ତୁ, ଆପଣ ଜଲାରପୁର ରାସ୍ତା ଦେଖନ୍ତୁ, ଆପଣ ତ୍ରିନାଥ ବଜାର ଦେଖନ୍ତୁ, ସବୁ ଜାଗାରେ ଏଇ ବାଲି ମାଫିଆମାନଙ୍କ ସହିତ ବିଧାୟକ ଭୁବନେଶ୍ୱରରେ ମିଟିଂ କରି ଏଠି ଇଟିଂର ବ୍ୟବସ୍ଥା ରଖିଛନ୍ତି। କେବଳ ବିଧାୟକ ଏଇଟାକୁ କରାଉଛନ୍ତି। ତାଙ୍କର ସର୍ଦ୍ଦାର ମାଫିଆ ହେଉଛନ୍ତି ଏଠି ମାନ୍ୟବର ବିଧାୟକ। ତଥ୍ୟ ଅନୁଯାୟୀ ଆଜ୍ଞା, ନିଆଳି କଣ୍ଟାପଡ଼ାରେ 12ଟି ଲିଗାଲ ଘାଟ ଅଛି, କିନ୍ତୁ ଏଠି 76, 76 ଇଲିଗାଲ ଘାଟ ଚାଲିଛି, ଯେଉଁଟାକି ପ୍ରଶାସନ ପୁରା ନିରବ ଦ୍ରଷ୍ଟା। ଆପଣ ନିଆଳିର ତହସିଲଦାର ବର୍ତ୍ତମାନ ରିସେଣ୍ଟଲି ଆପଣ ଦେଖନ୍ତୁ, ଏଠି ଗୋଟେ ଗୁଳିକାଣ୍ଡ, ଯାହା ଆମେ ପେପର ଖବରକାଗଜରୁ ଦେଖିଲୁ, ତ ଗୋଟେ ଗୋଚର ଜମିରୁ ମାଟି ଖୋଳା ଚାଲିଛି। ଯିଏ ତାକୁ ବିରୋଧ କଲେ, ସେମାନଙ୍କ ଉପରେ ଆକ୍ସନ୍। ତ ଯଦି ପ୍ରଥମ ଦିନରୁ ତହସିଲଦାର ବା ପୋଲିସ ପ୍ରଶାସନ ଯାଇ ସେଟାକୁ ବନ୍ଦ କରିଥାନ୍ତେ, ତେବେ ଆଜି ଏ ଘଟଣା ଘଟିନଥାନ୍ତା। ସିଠାଳରୁ ଗୋଟେ ଜାଗାରେ ଇଲିଗାଲ ବାଲିଘାଟ ଚାଲିଛି। ଆମେ ବି, ମୁଁ ବି ସାଧାରଣ, ମୁଁ ଯେହେତୁ ସେ ଜୋନ୍ର ଜିଲ୍ଲା ପରିଷଦ ଥିଲି, ମୁଁ ବି ବାରମ୍ବାର କମ୍ପ୍ଲେନ୍ କରିଛି ପୋଲିସ ପ୍ରଶାସନକୁ, ଆପଣଙ୍କର ତହସିଲକୁ, ମାଇନିଂକୁ। ସେମାନେ ଉତ୍ତର ଦେଲେ, ଆଜ୍ଞା ସେମାନଙ୍କ ଉପରେ ଯଦି କରୁଥିବେ ଫାଇନ୍ ପଡ଼ିବ, ଆମେ ଯାଇଥିଲୁ, କେହି ତ ନଥିଲେ। ଆଜ୍ଞା, ଆଖିରେ କ'ଣ ଅନ୍ଧ ପିଟୁଳି ବଞ୍ଚ ନା କୁଣ୍ଡା ଖାଇ ବାପା ମା ପାଠ ପଢ଼ିଥିଲେ ତୁମମାନେ? ଆପଣ ଆଉ ଗୋଟେ କଥା କହୁଥିଲେ କି ଗୋଟେ ସରକାରୀ କାର୍ଯ୍ୟକ୍ରମ ଗୋଟେ ତହସିଲଦାର କରିଥିଲେ। ଆଜ୍ଞା, ମୁଁ ସେଇ ଆସୁଛି ସେଇଠିକି। ଯେତେବେଳେ ତହସିଲଦାରଙ୍କୁ କହିଲି, ତହସିଲଦାର କହିଲେ, ଆଜ୍ଞା ମୁଁ ଏଇଆ କରିଛି, ମୁଁ ସେଇଆ କରିଛି, ଆଜ୍ଞା ଆମେ ଯାଇଥିଲୁ, କାହିଁ ନଥିଲା, ଆମେ ତାକୁ ବନ୍ଦ କରିଛୁ। ଆଜ୍ଞା, ଆପଣ ଦେଖନ୍ତୁ, ଯେଉଁ ତହସିଲଦାର ଚାଟୁକାର, ତାଙ୍କୁ ତ ତାରିଣୀ ରଞ୍ଜନ ରାୟ ମୁଁ କହିବିନି, ଚାଟୁକାର ରାୟ, ନିଆଳି ତହସିଲଦାର ଗୋଟେ ଚାଟୁକାର। ସିଏ ଗୋଟେ ସରକାରୀ ଅଫିସର, ସିଏ କହୁଛନ୍ତି ଯେ 20 ବର୍ଷରେ ଏମିତି ଇଏ ହେଇନଥିଲା। ତା ମାନେ 22 ବର୍ଷ ପୂର୍ବରୁ ହେଲା ସରକାର ଚେଞ୍ଜ ହେଇଛି। 18 ବର୍ଷ ଧରି ତୁମେ ବି ବା ତୁମେ କେତେ ବର୍ଷ ଚାକିରି ତୁମର ମୁଁ ଜାଣିନି, ତୁମେ ଚାକିରି ଛାଡ଼ିଦେଲନି। ଯଦି ଏମିତି ବିକାଶ ହୋଇନଥିଲା, ସେ ଜନସେବା କଲନି। ତୁମେ ଗୋଟେ ସରକାରକୁ ଗୋଟେ ତେଲ ମରା ଗୋଟେ ବିଧାୟକଙ୍କୁ ଆଉ ଗୋଟେ ମିଟିଂରେ 4 ଦିନ ତଳେ କହୁଥିଲେ ଯେ ଆମର ବିଧାୟକଙ୍କର ଆଶୀର୍ବାଦ ମୋ ଉପରେ ଅଛି। କି ପ୍ରକାର ଆଶୀର୍ବାଦ ଅଛି? ଆପଣ ଏଇ ସରକାରୀ କାମ କରିବାକୁ କହିଛନ୍ତି। ଆପଣ ଲୋକଙ୍କ ପଇସାରେ ଦରମା ନେଲେ ଆପଣ ପରିବାର ବଞ୍ଚୁଛି। ଆପଣ ଲୋକଙ୍କ ପାଇଁ କାମ କରନ୍ତୁ। ଆପଣ ଖାଲି ତେଲ ମାରିବେ, ଚାଟୁକାର କରିବେ, ଏଇଥିପାଇଁ ଆସିଛନ୍ତି ଆପଣ? ଆଜ୍ଞା, ଆମେ ଦାବି କରୁଛୁ, ଆଗାମୀ 15 ଦିନ ଭିତରେ ଯଦି ଇଲିଗାଲ ବାଲିଘାଟ ବନ୍ଦ ନ ହୁଏ, ଯଦି ଆପଣ ଯେତେ ଦେଖନ୍ତୁ ନିଶା କାରବାର, ଆପଣ ବାରଙ୍ଗରୁ ଆପଣଙ୍କର ବିନିଶପୁର ନିଶା ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଛକରେ। ଆପଣ କାଳଖରୁ କୋରକରା ଆପଣଙ୍କର ବାଲି ଚୋରି, କାଳଖରୁ କୋରକରା, ବାରଙ୍ଗରୁ ବିନିଶପୁର, ସବୁ ଜାଗାରେ ଆପଣ ନିଶା ବନ୍ଦ କରନ୍ତୁ। ନିଶା କାରବାର ଯେଉଁଟା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରୁ ଯେଉଁମାନେ ଖୋଲା ନେଇ ବିକ୍ରି କରୁଛନ୍ତି, ଯେଉଁ ଡ୍ରଗ୍ସ ଆ ଭିତରେ ଚାଲିଲାଣି ବହୁତ ଜାଗାରେ। ଆପଣ ଦେଖନ୍ତୁ, ସନ୍ଧ୍ୟା ହେଲେ ଯୁବକମାନେ ମାନେ ନିଶା ଖାଇକି ଗୋଟେ ବାହାରକୁ ବାହାରିବାକୁ ଡର ଲାଗିଲାଣି। ସାଧାରଣ ଜନତା ଗୋଟେ ସନ୍ଧ୍ୟା ହେଲେ ମା ଫୋନ୍ କରୁଛି, ବାପା କେଉଁଠି ଅଛୁ, ତୁ ଶୀଘ୍ର ପଳେଇଆ, ନିଶାଡ଼ିମାନେ ଏବେ ଆସିଯିବେ। ସନ୍ଧ୍ୟା ହଉ ହଉ ନିଶାଡ଼ିର ନିଆଳିର ପ୍ରତ୍ୟେକ ଗଳି କନ୍ଦିରେ ନିଶାଡ଼ିଙ୍କର ରାଜ। ଆମେ କହୁଛୁ, 15 ଦିନ ଭିତରେ ଏସବୁ ଜିନିଷ ଆଇନ ଶୃଙ୍ଖଳା ପରିସ୍ଥିତିକି ଠିକ୍ କରନ୍ତୁ, ବାଲି ଚୋରମାନଙ୍କୁ ବାନ୍ଧନ୍ତୁ ଏବଂ ଉପଯୁକ୍ତ ଫାଇନ୍ କରନ୍ତୁ। ଯେଉଁ ଯେଉଁ ଜାଗାରେ ସେମାନେ କରୁଛନ୍ତି, କଲପ୍ରିଟମାନଙ୍କ ଉପରେ ଏବଂ ଆକ୍ସନ୍ ନିଅନ୍ତୁ। ନଚେତ୍ 15 ଦିନ ପରେ, 15 ଦିନ ଟାଇମ୍ ଦେଉଛୁ, ଆମେ ରାସ୍ତାକୁ ଓହ୍ଲେଇବୁ ଏବଂ ସରକାରଙ୍କୁ ଚେତେଇ ଦେବୁ ସାଧାରଣ ଜନତାର ଦମ କେତେ।